ବିଗତ ଦିନରେ ଭାରତ ହୋଇଥିବା ଅତ୍ୟାଚାରରୁ ମୁକ୍ତ ହୋଇ ସ୍ୱାଧୀନତା ହାସଲ କରିଥିଲା। ପ୍ରତ୍ୟେକ ଭାରତୀୟ ପାଇଁ ସ୍ୱାଧୀନତା ଦିବସ ହେଉଛି ଏକ ଗୌରବର ଦିନ। 1947 ମସିହାରେ ଭାରତ ଫିରିଙ୍ଗୀ ଶାସନରୁ ମୁକ୍ତ ହୋଇ ସ୍ୱତନ୍ତ୍ର ଗଣତନ୍ତ୍ର ରାଷ୍ଟ୍ର ରୂପେ ପରିଣତ ହୋଇଥିଲା। ତେଣୁ ଏହି ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ 15 ଅଗଷ୍ଟକୁ ଭାରତର ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଏ। ପ୍ରତିଟି ଭାରତୀୟର ରକ୍ତରେ ଆଜି ବି ସେ ଅତ୍ୟାଚାର ମନେ ପକାଇଦିଏ ଭାରତର ଅତୀତ। ତେଣୁ ତ୍ରିରଙ୍ଗା ପତାକା ଉଡ଼ାଇ ଏହି ଦିନକୁ ସ୍ମରଣ କରାଯାଏ। ରାଜଧାନୀ ଦିଲ୍ଲୀରେ ଏହି ଦିନ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ନିମନ୍ତେ ଜାତୀୟ ପତାକା ଉତ୍ତୋଳନ କରି ଅଭିଭାଷଣ ଦେଇଥାନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମ ଓ ସଂଗ୍ରାମୀମାନଙ୍କ ଉପରେ ମଧ୍ୟ ସେ ଅଭିଭାଷଣ ରଖିବା ସହ ଦେଶର ପ୍ରଗତି, ଅସୁବିଧା ଓ ତାହାର ସମାଧାନ ଓ ଆଗକୁ ହେବାକୁ ଥିବା ଉନ୍ନତିକୁ ଲୋକମାନଙ୍କ ପାଖରେ ରଖିଥାନ୍ତି। ଭାରତ ଏକ ସାର୍ବଭୌମ୍ୟ, ଧର୍ମନିରପେକ୍ଷ ଓ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି କୁହାଯାଏ। ସେହି ଦେଶ ନାଗରିକମାନଙ୍କର ମୌଳିକ ଅଧିକାରକୁ ସୁରକ୍ଷା ଦେଇଥାଏ, କିନ୍ତୁ ସ୍ୱାଧୀନତା ପୂର୍ବରୁ ବ୍ରିଟିଶମାନେ ଅକ୍ତିଆର କରି ରଖିଥିଲେ। ଇଂରେଜ ସରକାର ସେତେବେଳକୁ ନିଜ ବିପୁଳ ସୈନ୍ୟବଳଙ୍କ ଦ୍ୱାରା ଅନ୍ୟ ସ୍ୱାଧୀନ ଦେଶମାନଙ୍କୁ ଅଧିକୃତ କରିବା ସହ ଭାରତର ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ପ୍ରତିଷ୍ଠା କରିସାରିଥିଲେ। ବ୍ରିଟିଶମାନଙ୍କର ନିଷ୍ଠୁର ଅତ୍ୟାଚାରରେ ଅତିଷ୍ଠ ହୋଇ ଭାରତର ବୀର ଯୋଦ୍ଧାମାନେ ଆନ୍ଦୋଳନ ଆରମ୍ଭ କଲେ ଆଉ ବିଜୟ ହାସଲ କଲେ। ସେଥିପାଇଁ ପ୍ରତିବର୍ଷ ଅଗଷ୍ଟ 15ରେ ଭାରତ ସ୍ୱାଧୀନତା ଦିବସ ପାଳନ କରି ଦେଶକୁ ଗର୍ବ ଏବଂ ଦେଶପ୍ରେମର ରଙ୍ଗରେ ପରିପୂର୍ଣ୍ଣ ଚିତ୍ରରେ ପରିଣତ କରିଥିଲା। 1947 ମସିହାରେ ଦେଶ 200 ବର୍ଷର ବ୍ରିଟିଶ ଶାସନରୁ ମୁକ୍ତ ହେଲା। ଏହା ସ୍ମରଣର ପ୍ରତୀକ, ବଳିଦାନ ପ୍ରତି ଶ୍ରଦ୍ଧାଞ୍ଜଳି ଏବଂ ଏକତାର ଉତ୍ସବର ପ୍ରତୀକ ହେଲା ଆମର ଅତି ପ୍ରିୟ ତ୍ରିରଙ୍ଗା ପତାକା। ଭାରତ ଚଳିତ ବର୍ଷ ଏହାର 77ତମ ସ୍ୱାଧୀନତା ଦିବସ ପାଳନ କରିବ। ଏହି ବର୍ଷର ସ୍ୱାଧୀନତା ଦିବସର ଆଜାଦି କା ଅମୃତ ମହୋତ୍ସବର ବିଷୟବସ୍ତୁ ହେଉଛି ଜାତି ପ୍ରଥମ ସର୍ବଦା ପ୍ରଥମ। ଦେଶର ଏକତା ଓ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ପାଇଁ ସରକାର ଅନେକ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିଜ ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିବା ବହୁ ବୀରପୁରୁଷ ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇଁ ଭାରତ ସଂଗ୍ରାମରେ ଜଡ଼ିତ ଥିଲେ। ଏହି ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସଂଗ୍ରାମର ଶେଷ ପର୍ଯ୍ୟାୟରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କର ଅହିଂସା ଏବଂ ନାଗରିକ ଅମାନ୍ୟ ନୀତି ଏବଂ ଅନ୍ୟାନ୍ୟ ଅଭିଯାନ ଗ୍ରହଣ କରିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।